ଆମ ଯୁବ କଂଗ୍ରେସ ରାଜ୍ୟ ସଭାପତି ଥିଲେ, କଂଗ୍ରେସ ଆହ୍ୱା ତାଙ୍କ ଦେହରେ ପଶିକିରି ରହିଛି। ସେ ମୁଁ ଭାବୁଛି ବିଧାନସଭାରେ ସ୍ମାର୍ଟ ଫରୱାର୍ଡ଼ ହେଇକି ଆସିବେ ଏହାର ଉତ୍ତର ଦେବା ପାଇଁ। ଆଉ ଭଲ ମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛନ୍ତି, ଭଲ ଲୋକ ସେ, ମୁଁ ଭାବୁଛି ସେ ଉତ୍ତର ସବୁ ଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନେବା ଦରକାର, ସିଏ କ'ଣ ନେବେ, ତାଙ୍କ ହାତରେ କ'ଣଟା ଅଛି। ଆଇନ ଶୃଙ୍ଖଳା କଡ଼ାକଡ଼ି ନହେଲେ ରାଗିଂ ବନ୍ଦ ହେବନି। ବମ୍ବେରେ ରାଗିଂ ଜୋର ହେଇଥିଲା, ସେମାନେ କଡ଼ା ଆକ୍ସନ ନେଇଥିଲେ, ଦିଲ୍ଲୀରେ ନେଇଥିଲେ। ମୋର ମନେ ଅଛି ମୋ ସାନ ପୁଅ ଯେତେବେଳେ ପଢ଼ିଲା ଦିଲ୍ଲୀରେ, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲେ, ସେତେବେଳେ ସେ ଖାଇ ବସିଛନ୍ତି, ପଞ୍ଜାବ ଟୋକା ଆସିକି ପରିସ୍ରା କଲେ, କହିଲେ ତୁମେ ଖାଇବାକୁ ପଡ଼ିବ। ଇଏ କହିଲା ମୁଁ ଖାଇବିନି, ସେ ଗୋଟେ ମୁହଁକୁ ଥୋଇଲା, ଇଏ ସେ ଗୋଟେ ମୁହଁକୁ ଥୋଇଲା, ସେ ଫେର ଗୋଟେ ଥୋଇଲା, ଫେର ଇଏ ଗୋଟେ ଥୋଇଲା, ତାର ଯୋଡ଼େ ଦାନ୍ତ ଭାଙ୍ଗିଗଲା ସେ ପଞ୍ଜାବୀ ଟୋକାର। ସେଠୁ କହିଲା ବାପା ଏଭଳିଆ, ମୁଁ କହିଲି ପୁଅ ତୁ ମାନେ ବକ୍ସିଂ କରିବୁ ନା ପାଠ ପଢ଼ିବୁ, ଇଆଡ଼େ ପଳେଇଯା। ମୁଁ ତାକୁ ବମ୍ବେ ନେଇଗଲି, ବମ୍ବେରେ ସେ ପାଇଲଟ ନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସାନ ପୁଅର ମନ୍ମଥ ଦାସ, ମନ୍ମଥ ରାଉତରାୟ। ତେଣୁ ଇଏ ଅବସ୍ଥା, ତେଣୁ ରାଗିଂ ପାଇଁ ଯଦି ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ, ପୋଲିସ ଅଫିସର, ଚିଫ୍ ସେକ୍ରେଟାରୀ, ଗୋଟେ ହାଇ ପାୱାର କମିଟି ମିଟିଂ ନେବେ, ହାୟର ଏଜୁକେସନ୍ ସେକ୍ରେଟାରୀ, ଡିପିଆଇ ହାୟର ଏଜୁକେସନ୍, ଯେ କୌଣସି କଲେଜରେ ରାଗିଂ ହେଇପାରିବନି, ଯଦି ହେବ ତାଙ୍କ ପ୍ୟାରେଣ୍ଟସ୍ ଜରିଆରେ ତାଙ୍କୁ ଦଣ୍ଡ ଦିଆଯିବ, କଲେଜରୁ କାଢ଼ି ଦିଆଯିବ। ବିଜେପି କଲେଜ ଯେଉଁମାନେ ରାଗିଂ କରିଛନ୍ତି ତାଙ୍କୁ ଯଦି କଲେଜରୁ କାଢ଼ି ଦିଆଯିବ ତାହେଲେ ସବୁ ସୁଧୁରିଯିବ। ଆକ୍ସନ୍ ନେବା ଦରକାର, ତାହେଲେ ଯାଏ ହେବ। କିଛି କିଛି ପୋଲିସ କି ତଦନ୍ତ କରୁଛି, ଏପର୍ଯ୍ୟନ୍ତ ହଷ୍ଟେଲ ଭିତରକୁ ଯାଇନି ମୁଁ ଯେତିକି ଖବର ପାଇଲି। ଏ ବାହାରୁ ଡାକିକି ଆକୁ ତାକୁ ପଚାରୁଛି, ବାହାରେ ଯେଉଁମାନେ ବୁଲୁଛନ୍ତି ତାକୁ ପଚାରି ସେ କହିବେ। ତେଣୁ ତଦନ୍ତ ଠିକ୍ ଭାବେ ହେଇନି, ହେବା ଉଚିତ।